ଭିଜୁଛି ଓଡ଼ିଶା, ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକଙ୍କ ଦୁର୍ଦ୍ଦଶା। ବର୍ଷାରେ ଭିଜୁଛି ସାରା ଓଡ଼ିଶା, ଲଗାଣ ବର୍ଷାରେ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକଙ୍କ ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଲଗାଣ ବର୍ଷା ହେଉଛି। ଏ ନେଇ ପାଣିପାଗ ବିଭାଗ ପକ୍ଷରୁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଗତ 2 ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷ ଭାବେ ଉତ୍ତର ଓ ଉପକୂଳ ଓଡ଼ିଶାରେ ଗତକାଲିଠାରୁ ବର୍ଷାର ପରିମାଣ ବଢ଼ିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ବର୍ଷା ହେଉଛି। ଏହାର ପ୍ରଭାବ ଆସନ୍ତାକାଲି ଯାଏଁ ରହିବ। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଲୋକଙ୍କ ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ବର୍ଷାରେ ବେହାଲ ପୁରୀ। ଗତକାଲି ହୋଇଥିବା ବର୍ଷାରେ ପୁରୀ ସହର ବେହାଲ ହୋଇଛି। ମାର୍କେଟ ଛକରୁ ଡାକ୍ତରଖାନା ଯାଏଁ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ବାଚେଳିସାହି ଅଞ୍ଚଳର ଲୋକଙ୍କ ଘରେ ପାଣି ପଶି ଯାଇଛି। ଆଣ୍ଠୁଏ ଉଚ୍ଚର ପାଣି ଲୋକଙ୍କ ଘରେ ପଶି ଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। 4 ଦିନ ହେଲାଣି ପାଣିରେ ଉବୁଟୁବୁ ମୋଟୁ। ମାଲକାନଗିରିର ମୋଟୁ ଅଞ୍ଚଳରେ ଗତକାଲିଠାରୁ ପାଣି ସାମାନ୍ୟ କମିଥିଲେ ମଧ୍ୟ ସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ହୋଇନି। କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଛାତି ଯାଏଁ ପାଣି ରହିଛି। ଘରଦ୍ୱାର ପାଣିରେ ବୁଡ଼ି ରହିଛି। ସାବେରୀ ଓ ସିଲେରୁ ନଦୀର ବନ୍ୟା ଜଳ ଆସିବା ଯୋଗୁଁ ଜଳମଗ୍ନ ହୋଇଛି ପୁରା ଅଞ୍ଚଳ। ପୁରୁଣା ମୋଟୁର 3ଟି ଗାଁରେ ପାଣିରେ ବୁଡ଼ି ରହିଛି। ଏହା ଅଞ୍ଚଳର ପ୍ରାୟ 500ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି।